ଗଞ୍ଜାମ ନାମକରଣ ପଛରେ ନୂଆ ତଥ୍ୟ। ଗଞ୍ଜାମ ଜିଲ୍ଲାର ନାମକରଣ ପଛରେ ବିଭିନ୍ନ କିମ୍ବଦନ୍ତୀ ଏବଂ ଐତିହାସିକ ତଥ୍ୟ ରହିଛି। ବର୍ତ୍ତମାନ ଅନ୍ୟ ଏକ ଦିଗରୁ ପାଲାଖେମୁଣ୍ଡିର ବିଶିଷ୍ଟ ଐତିହାସିକ ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଉନ୍ମୋଚନ କରିଛନ୍ତି। ତାଙ୍କ ତଥ୍ୟ ଅନୁସାରେ ଏକଦା ଗଞ୍ଜାମ କଙ୍ଗଦ ମଣ୍ଡଳ ଅନ୍ତର୍ଭୁକ୍ତ ଥିଲା। ଏଣୁ କଙ୍ଗଦ ଗଙ୍ଗଦ ଗଞ୍ଜା ଏପରି ଭାବରେ ପରିବର୍ତ୍ତିତ ହୋଇ ଗଞ୍ଜାମ ସୃଷ୍ଟି ହୋଇଥିବା କୁହାଯାଏ। ସେହିଭଳି ପାର୍ସୀ ଶବ୍ଦ ଗଞ୍ଜ ଇ ଆମ୍ ଗଞ୍ଜାମ ଶବ୍ଦର ଉତ୍ପତ୍ତି ହୋଇଥିବା ମଧ୍ୟ ପ୍ରମାଣ ମିଳେ। ୟୁରୋପୀୟ ଦୁର୍ଗ ଥିବା ଗଞ୍ଜାମ ସହରର ନାମାନୁସାରେ ଗଞ୍ଜାମ ଜିଲ୍ଲାର ନାମକରଣ ହୋଇଥିବା ପ୍ରମାଣ ମଧ୍ୟ ମିଳେ। ତେବେ ମାନ୍ଦ୍ରାଜ ସରକାରଙ୍କ ମହାଭୂଭାବକ କଲୋନେଲ ମାଙ୍କାଜି 1814 ଏପ୍ରିଲ 12 ତାରିଖରେ ଗଞ୍ଜାମ ପ୍ରଗଣାରୁ ଯେଉଁ ବିବରଣୀ ସଂଗ୍ରହ କରିଥିଲେ ଏବଂ ଟିଜେ ମାଲବଟି କୃତ ଗଞ୍ଜାମ ମାନୁଆଲ ଓ ଉତ୍କଳ ସାହିତ୍ୟର ପ୍ରକାଶିତ ବିରୁପାକ୍ଷ କରଙ୍କ ପ୍ରବନ୍ଧ ଦକ୍ଷିଣ ଓଡ଼ିଶା ରାଜ୍ୟରେ ଗଞ୍ଜାମ ନାମକରଣକୁ ଅନୁଧ୍ୟାନ କଲେ ନୂତନ ତଥ୍ୟ ଉନ୍ମୋଚିତ ହେଉଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ପ୍ରାଚୀନ କଳିଙ୍ଗର ଉତ୍ତରାଂଶ ବୋଲି ଗଞ୍ଜାମକୁ ଅଭିହିତ କରାଯାଇଥିବା ବେଳେ ଏହାର ଆବିର୍ଭାବ 7ମ ଶତାବ୍ଦୀରେ କଙ୍ଗଦ ମଣ୍ଡଳ ଗଠିତ ହେବା ପୂର୍ବରୁ ହୋଇସାରିଥିବାରୁ ଏହା କଙ୍ଗଦ ଶବ୍ଦର ପରିବର୍ତ୍ତିତ ରୂପ ହୋଇ ନପାରେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେହିଭଳି ପାର୍ସୀ ଶବ୍ଦ ଗଞ୍ଜ ଇ ଆମ୍ ଯାହାର ଅର୍ଥ ପୃଥିବୀର ଶସ୍ୟ କ୍ଷେତ୍ର ଗଞ୍ଜାମକୁ କୁଟବସାହୀ ମୋଗଲ ଫରାସୀ ଓ ଇଂରେଜମାନଙ୍କ ଆଗମନ ପୂର୍ବରୁ ଏଠାରେ ବ୍ୟବହାର ହେବାର କଳ୍ପନା ମାତ୍ର ହୋଇପାରେ ବୋଲି ସେ କହିଛନ୍ତି। ଶାରଳା ଦାସଙ୍କ ରଚିତ ମହାଭାରତରେ ଗଞ୍ଜାମର ନାମ ଲେଖା ହୋଇସାରିଛି। ସେହିଭଳି ଗଞ୍ଜାମକୁ ବିଶ୍ୱ ଶସ୍ୟ କ୍ଷେତ୍ର ଭାବେ ଚିତ୍ରିତ କରାଯାଇନପାରେ, କାରଣ ଉତ୍ତର ଆମେରିକାର ଏକ ସ୍ଥାନକୁ ବିଶ୍ୱ ଶସ୍ୟ କ୍ଷେତ୍ରର ମାନ୍ୟତା ମିଳିସାରିଛି ବୋଲି ସେ କହିଛନ୍ତି। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ଗଞ୍ଜାମ ପ୍ରାଙ୍ଗଣରେ ପରିଣତ କାର୍ଯ୍ୟ କରି ଆସୁଥିବା ପରମାନନ୍ଦ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି 10 ପୁରୁଷ ପରବର୍ତ୍ତୀ କରଣ ଜଗନ୍ନାଥ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ କଲୋନେଲ ମାଙ୍କାଜିଙ୍କୁ ପରିଦର୍ଶନ ସମୟରେ ଦେଇଥିବା ବିବରଣୀକୁ ଅନୁଧ୍ୟାନ କଲେ ଗଞ୍ଜାମର ନାମକରଣ ସମ୍ପର୍କରେ ଜଣାପଡ଼େ। ପ୍ରାଚୀନ କାଳରେ ଋଷିକୁଲ୍ୟା ମୁହାଣରେ ଉତ୍ତରକୁ ଅଖଣ୍ଡେଶ୍ୱର ନାମରେ ଏକ ଶୈବ ମନ୍ଦିର ଥିଲା। ସେହି ମନ୍ଦିରର ସମୀପରେ ଋଷିକୁଲ୍ୟା ମୁହାଣକୁ ଲାଗି ଏକ କୈବର୍ତ୍ତପଲ୍ଲୀ ଥିଲା। ତାର ନାମ ଥିଲା ଗଞ୍ଜାମ। ପୁରୁଷୋତ୍ତମ ଦେବଙ୍କ ସମୟରେ ସେହି ଅଞ୍ଚଳରେ ଦାୟିତ୍ୱରେ ଥିବା ରାମଚନ୍ଦ୍ର ପାତ୍ର ଲଟାବୁଦା ସଫା କରି କେତେକ ଗ୍ରାମ ପ୍ରତିଷ୍ଠା କରିଥିଲେ। ତନ୍ମଧ୍ୟରୁ ଗ୍ରାମର ନାମ ସେ ଗଞ୍ଜାମ ଦେଇଥିବା ଜଣାପଡ଼େ। ଯେହେତୁ କୈବର୍ତ୍ତପଲ୍ଲୀଟି ମୁହାଣ ଅଞ୍ଚଳରେ ଥିଲା ଏବଂ ସେହି ଅଞ୍ଚଳରେ ଏକ ପ୍ରାକୃତିକ ବନ୍ଦର ଭାବେ ଖ୍ୟାତି ଲାଭ କରିଥିଲା, ସୁବିଧା ଅସୁବିଧା ସମୟରେ ଦେଶୀୟ ତଥା ବିଦେଶୀୟ ନାବିକମାନେ ସେଠାରେ ଲଙ୍ଗର ପକାଉଥିଲେ। ପରବର୍ତ୍ତୀ ସମୟରେ ଆରବୀୟ ଭୌଗୋଳିକମାନେ ମାନଚିତ୍ରରେ ସେହି ଗଞ୍ଜାମ ନାମଟିକୁ ବିକୃତ କରି କଞ୍ଚା ବୋଲି ଉଲ୍ଲେଖ କରିଥିଲେ। ମୋଗଲ ଶାସନ ବେଳେ ଆସଫ ଜାହାଙ୍କ ଦ୍ୱାରା ପ୍ରଥମ କରି ଏଠାରେ ଏକ ମାଟି କାଦୁଅ ଗଢ଼ା ଦୁର୍ଗ ପ୍ରତିଷ୍ଠା କରାଯାଇଥିଲା, ଯାହାକି 1758ରେ ଏହାକୁ ଇଂରେଜମାନେ ଆସିବା ପରେ ସୁଦୃଢ଼ କରିଥିଲେ। 1815 ବେଳକୁ ଗଞ୍ଜାମର ଜନସଂଖ୍ୟା ଥିଲା 30,000। ମୁସଲମାନ ଶାସନ ବେଳେ ଏହାକୁ କାସୁପେ ଗଞ୍ଜାମ କୁହାଯାଉଥିଲା। ପରେ କେତେକ ଜମି ଜଣେ ଓଡ଼ିଆ ବ୍ରାହ୍ମଣଙ୍କୁ ଇନାମ ଦେଇଥିବା ପରିପ୍ରେକ୍ଷୀରେ ଗଞ୍ଜାମକୁ ଓଡ଼ିଆ ଗଞ୍ଜାମ ବୋଲି ମଧ୍ୟ କୁହାଯାଉଥିଲା। କ୍ରମେ ଗଞ୍ଜାମ ନାମକୁ ସଂକ୍ଷିପ୍ତ କରି ଗଞ୍ଜା ବୋଲି କୁହାଯିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଗଞ୍ଜାପୁର ନାମରେ ମଧ୍ୟ ଏକ ଗ୍ରାମ ଗଢ଼ି ଉଠିଥିଲା। ଏଣୁ କଲୋନେଲ ମାଙ୍କାଜି ପରିଦର୍ଶନ କଲା ବେଳକୁ ଯେଉଁ 33ଟି ମୌଜା ଥିଲା, ତନ୍ମଧ୍ୟରେ କାସୁବେ ଗଞ୍ଜାମ ଗଞ୍ଜାପୁର ଆଦି ଅନ୍ତର୍ଭୁକ୍ତ ଥିଲା। କହିବାକୁ ଗଲେ ବର୍ତ୍ତମାନର ଗଞ୍ଜାମ ସହରର ପ୍ରତିଷ୍ଠାତା ହେଉଛନ୍ତି ଗଜପତି ପୁରୁଷୋତ୍ତମ ଦେବ, ଯାହାକି ଗଞ୍ଜାମ ମାନୁଆଲ ଦ୍ୱାରା ସମର୍ଥିତ। The town of Ganjam is usually attributed to one of the family members of this ଗଜପତି family। ଏଣୁ 1802ରେ 21ଟି ଜମିଦାରୀ ଓ 8ଟି ପ୍ରଗଣାକୁ ନେଇ ଗଠିତ ଗଞ୍ଜାମ ଜିଲ୍ଲାର ନାମକରଣ ପଛରେ ଉପରୋକ୍ତ ନୂତନ ତଥ୍ୟକୁ ଶ୍ରୀ ମହାପାତ୍ର ଉଜାଗର କରିଛନ୍ତି।